ନମସ୍କାର, ୟମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନୂଆ ବର୍ଷରେ ଆପଣମାନଙ୍କୁ ଚିକେନ୍ କରିବା ଶିଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଫାଷ୍ଟ ଏଠି ମୁଁ ତେଲରେ ଆଳୁ ସବୁକୁ ଛାଣି ନେଉଛି। ମୁଁ ଏଠି ଦୁଇଟି ଆଳୁ ନେଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ମୁଁ ଛାଣି ନେବି ତେଲରେ। ଦେଖନ୍ତୁ, ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ତେଲରେ ମୁଁ ଦୁଇଟି ତେଜପତ୍ର ଆଡ଼୍ କରୁଛି। କାଟିକି ରଖିଥିବା ପିଆଜ ଏଥିରେ ଆଡ଼୍ କରୁଛି। 1 କିଲୋ ଚିକେନ୍ ପାଇଁ ମୁଁ ଏଠି ଚାରିଟା ପିଆଜ କାଟିଛି ମିଡ଼ିୟମ୍ ସାଇଜ୍ର। ପିଆଜଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏଠି ପିଆଜକୁ ଭାଜି ନେଉଛି। ଦେଖନ୍ତୁ, ଏଠି ପିଆଜଟା ଆମର ଭାଜି ହେଇଗଲାଣି ତେଲରେ ଭଲ ଭାବରେ। ଏବେ ଏଇ ଷ୍ଟେଜ୍ରେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିବା, ଯାହାଦ୍ୱାରା କି ତରକାରୀର କଲର୍ ଭଲ ଆସିଥାଏ ଆଉ ଏଥିରେ ରାଗ ନଥାଏ। ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଆପଣମାନେ ମନେ ରଖନ୍ତୁ, ଯେତେବେଳେ କାଶ୍ମୀର ଲଙ୍କା ଗୁଣ୍ଡ ତେଲରେ ଆଡ଼୍ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋରେ ରଖିବେ, ନହେଲେ ଲଙ୍କା ଗୁଣ୍ଡଟା ପୋଡ଼ିଯିବ ଆଉ ତରକାରୀର କଲର୍ ମଧ୍ୟ ଭଲ ଆସିବନି। ଅଳ୍ପ ଟିକେ ପାଣି ଦେଇକି ଆକୁ ମୁଁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଠି ମୋର ତେଲଟା ଉପରକୁ ଆସିଗଲାଣି, ମାନେ ମୋର ଏଠି ମସଲା କଷାଟା ହେଇଗଲାଣି। ଏବେ ଏଥିରେ ଆଡ଼୍ କରୁଛି 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ। ୟାକୁ ମସଲା ସାଙ୍ଗରେ 3ରୁ 4 ମିନିଟ୍ କଷି ନେଉଛି। ତଳ ଟିକେ ଏଠି ଲାଗି ଆସିଲାଣି, ମୁଁ ଏଠି ପାଣି ଟିକେ ଦେଇଦେଲି। ଏଠି ଆପଣମାନେ ଦେଖିପାରୁଥିବେ, ମସଲା ସବୁ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ଚିକେନକୁ ଧୋଇ ଧାଇକି ନେଇ ଆସିଥିଲି। ଏବେ ସେଇ ଚିକେନକୁ ଏଥିରେ ଆଡ଼୍ କରୁଛି। ମୁଁ ଏଠି 1 କିଲୋ ଚିକେନ ନେଇଛି। ଛାଣିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରୁଛି। ଏବେ ଏଇଥିରେ 2 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରୁଛି ଆଉ ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଠି 5ରୁ 7 ମିନିଟ୍ ମସଲା ସାଙ୍ଗରେ କଷି ନେଉଛି। ମୁଁ ଏବେ 5 ମିନିଟ୍ ପାଇଁ କଭର୍ କରି ନେଉଛି। 5 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲୁଛି। ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଏ ପାଣିଟା ମରିବା ପର୍ଯ୍ୟନ୍ତ ଏକୁ କଷି ନେବି। ଏଠି ଦେଖନ୍ତୁ, ପାଣି ସବୁ ମରି ଆସିଲାଣି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗରମ ପାଣି। ମୋର ସବୁ ଭିଡ଼ିଓ ମାନଙ୍କରେ ମୁଁ ଗରମ ପାଣି ହିଁ ୟୁଜ୍ କରେ। ଆପଣମାନେ ଯଦି ତରକାରୀରେ ଗରମ ପାଣି ୟୁଜ୍ କରନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମାଂସ ଆଉ ଆଳୁ ବୁଡ଼ିବା ପର୍ଯ୍ୟନ୍ତ ମୁଁ ଏଠି ପାଣି ଦେଇଛି। ଅଧିକ ପାଣି ରହିଲେ ଏଇଟା ଭଲ ଲାଗିବନି ମାଂସ ତରକାରୀ। ଏବେ 15 ମିନିଟ୍ ସିଝିବା ପାଇଁ ୟାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲାଣି। ମାଂସ ବି ସିଝି ଆସିଲାଣି ଆଉ ଭଲ କଲର୍ ବି ଆସିଲାଣି। ଏବେ ଏଥିରେ ଆଡ଼୍ କରିବି ଗରମ ମସଲା 1 ଟି ସ୍ପୁନ୍ ଆଉ ଗ୍ୟାସ୍ ଅଫ୍ କରି ନେଉଛି। ଆସନ୍ତୁ ଏବେ ଟେଷ୍ଟ କରିବା ଗରମା ଗରମ ଚିକେନ୍ ତରକାରୀ। ଆପଣମାନେ ମୋର ଏଇ ପ୍ରୋସେସ୍କୁ ଫଲୋ କରିକି ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।